କିଲୋ ଡାଲି କାହିଁକି ଆଣୁଛୁ? ଆଉ କେତେ ଆଣିଲ? କେତେ ମୁଁ ତ କହିଲି ମୁଗ ଡାଲି କିଲୋ ଆଣେ ମସୁର ଡାଲି କିଲୋ ଆଣେ ତମେ ଏକାଥରେ 2 କିଲୋ ମୁଗ ଡାଲି ଆଣିଛ। ହଉ ଠିକ ଅଛି ଆସିଛି ଆଉ। ତ ଚିନି 2 କିଲୋ କାହିଁକି ଆଣିଛୁ? ମୁଁ ତ କିଲୋ ଚିନି କଥା କହୁଛି। ଆଉ ଇଏ ତ ମୁଣ୍ଡା ସାବୁନ ଆଣିଛି ମୁଣ୍ଡା ସାବୁନ ଇଏ କାହିଁକି ଆସିଛି? ସେଟା କାହିଁକି ହେଇଛି ଦେଖେ କୋଉ ସାବୁନ? ଇଏ କଣ ଡବଲ ସାବୁନ ଆସିଛି ନା? ଏଇଟା କଣ ଲେଖା ହେଇଛି ଦେଖେ। କଣ ଲେଖା ମୁଁ ଦେଖିଛି ଏଇଟା କଣ ଲେଖା ହେଇଛି ଏଇଟା? ମୁଁ ଆଣି ଜାଣିନି ହିନ୍ଦୀ ପାଠ ପଢିନି ଏଇଟା କଣ ଲେଖା ହେଇଛି? କଣ ଲେଖା ହେଇଛି ଆଉ ଏଇଟା କଣ ଲେଖା ହେଇଛି ଦେଖ ଏଇଟା। ସେଟା କହୁନ ସରମ ତାଙ୍କ ସିଏ ଫ୍ରି ଏଇଠି ଦେଖା ହଉନି ନା ତତେ ଦେଖା ହଉଛି ନା ଦେଖାଉନି? ଏଇଠି ଲେଖା ହେଇଛି କଣ ଦେଖ? ମତେ ଦେଖାଯାଉନି। ଏଇଠି କଣ ଲେଖା ହେଇଛି? ଫ୍ରି ପ୍ରାଇସ୍ 200 ଗ୍ରାମ 10 ଟଙ୍କିଆ ସାବୁନ। ଖାଇବା ସେ ମୁଗ ଡାଲି ଆମ ଡାଲି ଡାଲି ଖାଇନି ଖାଇବା ସେ ମୁଗ ଡାଲି ସବୁ ଯେତିକି ଆଣିଛୁ 2 କିଲୋ ଡାଲି ଆଉଛି ଡାଲି କରି ଖାଇବୁ ଆଉ ତ କିଛି ଖାଇବୁ ଡାଲି କରି ଖା ଖାଲି ହଉ ଠିକ ଅଛି। ଛୁଆ ଡାଲି ଖାଉନାହାନ୍ତି ଖାଲି ଡାଲି ଆଣି ଦି ଡବା ଡାଲି ହେଇଗଲା। ଏଇଟା କେତେ କିଲୋ ଗୋଟେ ଗୋଟେ ଡବାର? ଦେଖୁନ କେମିତି ସେପର୍ଯ୍ୟନ୍ତ ତ ମନା କରୁଛନ୍ତି ଡାଲି ଆଣିବନି 3 କିଲୋ ମୋ କହିଲ ତ 3 ମାନି କିଲୋ ଗଲେ ଡାଲି 3-4 କିଲୋ ଲେଖା ହବ ନା? 3 ଆଗ କିଲୋ ମତେ ଡାଲି ଆଉ ଆଣିବନି ହଉ ଠିକ ଅଛି। ସେଠି 2 କିଲୋ ଡାଲି ରହିଛି ମୋ ଡାଲି ଏଠି 2 କିଲୋ ମୁଗ ଡାଲି କଣ ଫ୍ରି ବେପାର ସାବୁନ କରିବି ସେ ଦୋକାନ କରିଦେବି ଫ୍ରି ସାବୁନ ଟା ରଖି ଫେରେ ଦବା ଦୋକାନୀ କି ଆଉ ଦୋକାନୀ କି ଫେରେ ଦବା କଣ ଦରକାର ଆଉ? ବିକି ଦେବା 10 ଟଙ୍କା ନା ଗୋଟା ଆମେ ଲାଭ ରହିବା ବାବା ଆଉ ବିକିବି ସେ ମୋ ସୁଇଟର ଟା ପିନ୍ଧି ପଡିଛି ନା କଣ? ହଁ ଥଣ୍ଡା ଲାଗୁଛି ଆଉ ମୋ ପାଇଁ ସ୍ୱେଟର ଆଣିବନି ଆଉ ତମ ସ୍ୱେଟର ପିନ୍ଧିବି ନା ଆଉ କଣ କରିବି? ବାଃ ମାସ ଖଣ୍ଡେ ନେଇଯିବୁ ସଉଦା। ଆଉ ଡାଲି 4-5-6 କିଲୋ ଡାଲି ମୁଁ ତ ମନା କରୁଛି ଆମର ଡାଲି ଟୋଟାଲି ଆଣିବ ନା ଆମର ଆଳୁ ପିଆଜ ନେଇ ଆସ ଡାଲି ଆଣ ନା ତମେ ଡାଲି କାହିଁ ଆଣିଛ ନା ହଉ ଠିକ ଅଛି। ଟୋଟାଲି ତ ମନା କରୁଛି ଡାଲି ଆଣିବନି